ବନ୍ଧୁଗଣ, ଆସନ୍ତୁ କିଛି ଆତ୍ମଚିନ୍ତନ କରିଲା ଭଳି ହିତୋପଦେଶକୁ ଶୁଣିବା ଏବଂ ଆମ ନିଜ ଜୀବନରେ ଏହାକୁ ଲଗାଇବା। ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରେ ରୁହ ଧନବାନ। ସେଥିପାଇଁ ଚାଳ ଛପର ଘରେ ଲେଖା ହୋଇଥାଏ "ସ୍ୱାଗତମ", କିନ୍ତୁ ବଡ଼ ବଡ଼ ମହଲ ଆଗରେ ଲେଖା ହୋଇଥାଏ "କୁକୁର ପ୍ରତି ସାବଧାନ"। ଆଖୁ ଅତ୍ୟନ୍ତ ମିଠା, ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନା ନଥାଏ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ହେଉଛି ମୂଲ୍ୟବାନ, କିନ୍ତୁ ମୁକ୍ତ ଭାବେ ମିଳିଥାଏ। ଏହାକୁ ଆପଣ ଜିତି ପାରିବେ ନାହିଁ, ବରଂ ଏହାକୁ ଉପଯୁକ୍ତ ବିନିଯୋଗ କରିବା ଉଚିତ। ମୁଁ ଶ୍ରେଷ୍ଠ, ଏହା ହେଉଛି ଜଣଙ୍କର ଆତ୍ମବିଶ୍ୱାସ। କିନ୍ତୁ ମୁଁ ଯେ କେବଳ ଶ୍ରେଷ୍ଠ, ଆଉ କେହି ଏପରି ନୁହେଁ, ଏହିପରି ବ୍ୟବହାର ଅହଙ୍କାରପୂର୍ଣ୍ଣ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। ଗୋଟେ କଥା ସବୁବେଳେ ମନେ ରଖିଥିବେ, ତୁମ ସହିତ ଯିଏ ଖରାପ କରୁଛି ନା, ତା ସହିତ ହିସାବ ନେବାକୁ ଭାବନ୍ତୁ ନାହିଁ, କାରଣ ହିସାବ ନେବା କାମ ତୁମର ନୁହେଁ। ତୁମର କାମ ଯାହା ଘଟୁଛି ତାକୁ ଭୁଲି ଆଗକୁ ବଢ଼ିବା। ହିସାବ ନେବା ଲୋକ ଯେତେବେଳେ ନେବ, ତାଠାରୁ ସବୁ କିଛି ନେଇଯିବ। ଏହା ହିଁ ସତ୍ୟ। ମଣିଷ ସେତେବେଳେ ଏକା ଜୀଇଁବା ଶିଖିଯାଏ, ଯେତେବେଳେ ସେ ବୁଝି ଯାଇଥାଏ ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। ଦୁନିଆରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଦୟା ଆଦି କରନ୍ତୁ, ସେ ଧନୀ, ଗରିବ, ଛୋଟ, ବଡ଼ ଏଭଳି ବିଚାର ନ କରି। କାରଣ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇପାରିବେ। ଗୋଟିଏ କଥା ମନେ ରଖିବେ, ସୁନ୍ଦର ଦେଖାଯାଉଥିବା ଲୋକମାନେ ସମସ୍ତେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ଈଶ୍ୱର ପରମ ଦୟାଳୁ। ସେ କେବେ ପକ୍ଷପାତ କରନ୍ତି ନାହିଁ। ତାଙ୍କ ବିଚାର ସମ୍ପୂର୍ଣ୍ଣ ନିରପେକ୍ଷ। ଭଲ କର୍ମ କଲେ ଭଲ ଫଳ ମିଳେ, ମନ୍ଦ କର୍ମ କଲେ ମନ୍ଦ ଫଳ ମିଳେ। ଏସବୁ ଜାଣି ସୁଦ୍ଧା ବି ମନୁଷ୍ୟ କୁକର୍ମ ପ୍ରତି ମନ ବଳାଏ କାହିଁକି? ଏହାର ମୂଳ କାରଣ ହେଉଛି, ମନୁଷ୍ୟ ନିଜର ବିଚାରକୁ ଶୁଦ୍ଧ କରିପାରେନି। ଲୋଭ, ମୋହ, ଅହଙ୍କାର ଏମିତି ଶକ୍ତି ଯେ ଏହା ଯାହାକୁ ଗ୍ରାସ କରେ, ସେ ପୁରା ଅମଣିଷ ପାଲଟିଯାଏ। ଲୋକଙ୍କୁ ସମ୍ମାନ ଦିଅ, ସେମାନେ ଏହାର ଯୋଗ୍ୟ ନ ହୋଇଥିଲେ ମଧ୍ୟ। କାରଣ ସମ୍ମାନ ତୁମର ଚରିତ୍ରର ପ୍ରତିଫଳନ, ସେମାନଙ୍କର ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ଜୟ ଜଗନ୍ନାଥ।